ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା ଭେଜ୍ ଫିସ୍ ବା ସାଧା ମାଛ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭେଜ୍ ଫିସ୍ ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ବ୍ୟବହାର କରୁଛି, ଆସନ୍ତୁ ଦେଖିବା। ମୁଁ ଏଠି ଫାଳ ବୁଟ ଡାଲି 2 କପ୍ ବତୁରେଇ ନେଇଛି, 4 ଖଣ୍ଡ ସିଝା ଆଳୁ ଏବଂ 2 ଚାମଚ କର୍ଣ୍ଣଫ୍ଲାୱାର, କାଟି ରଖିଥିବା ଗୋଟେ ପିଆଜ, 6ରୁ 8ଟି ପାଖୁଡ଼ା ରସୁଣ ଏବଂ 2ଟି କଞ୍ଚା ଲଙ୍କା। ମୁଁ ଏଠି 1 ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହଳଦୀ ଚୁନା 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଏବଂ ଗରମ ମସଲା ହାଫ୍ ଚାମଚ। ମୁଁ ଏବେ ଭିଜାଇ ରଖିଥିବା 2 କପ୍ ବୁଟ ଡାଲିକୁ ନେଇଛି, କାଟି ରଖିଥିବା ଗୋଟେ ପିଆଜ, 6ରୁ 8ଟି ରସୁଣ ପାଖୁଡ଼ା ଏବଂ 2ଟି କଞ୍ଚା ଲଙ୍କା। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ସବୁ ମସଲା ପକାଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗଟି ମୋର ବହୁତ ବହଳିଆ ହେଇଛି, ବେଶୀ ପାଣିଆ ହେଇନାହିଁ। ବେଶୀ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମର ଭେଜ୍ ଫିସ୍ଟି ଭଲ ଭାବରେ ହେଇପାରିବ ନାହିଁ। ମୁଁ ରଖିଥିବା ସିଝା ଆଳୁକୁ ଭଲ ଭାବରେ ଚକାଡ଼ି ଦେଇଛି ପ୍ଲେନ୍ କରି, ଖଦଡ଼ିଆ ରଖିବେ ନାହିଁ। ଏହାକୁ ଚକାଡ଼ି ସାରିଲା ପରେ ରଖିଥିବା ବୋଟରେ ଏହାକୁ ଆଡ଼୍ କଲି। ଏବେ ମୁଁ ନେଇଛି ଏଠି 2 ଚାମଚ କର୍ଣ୍ଣଫ୍ଲାୱାର। 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ପକାଇବା ଦ୍ୱାରା ଭେଜ୍ ଫିସ୍ଟି ଭାଙ୍ଗିବ ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା, କିଛି ଲଙ୍କା ଚୁନା ଆଡ଼୍ କରିବା, ଏହାପରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଏହାପରେ ଜିରା ପାଉଡ଼ର, ଗରମ ମସଲା। ଏବେ ମୁଁ ସବୁ ମସଲାକୁ ଏଥିରେ ଆଡ଼୍ କରିଦେଇଛି। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ସିଝା ଆଳୁ ବାଟି ରଖିଥିବା ବୋଟରେ ଭଲ ଭାବରେ ମିଶିବା ଦରକାର। ଭଲ ଭାବରେ ଏହାକୁ ଗୋଳାଇ ନେବା। ମୋର ଏବେ ସବୁ ମସଲା ଆଡ଼୍ ହୋଇସାରିଛି, ଗୋଳିଆ ବି ଭଲ ଭାବରେ ସରିଛି। ଏବେ ଏହାକୁ କରେଇରେ ବସେଇ ଏହାକୁ କିଛି ସମୟ କଷି ନେବା। ତା'ର ଯେଉଁ ପାଣି ଯେଉଁଟା ରହିଛି, ଆମର ପାଣିଆ ହୋଇଯାଇଛି, ଏହାକୁ ଶୁଖିଲା କରିନେବା। ଶୁଖିଲା କରିନେଲେ ଆମେ ଭେଜ୍ ଫିସ୍ ବନେଇବାକୁ ଚାହୁଁଛେ, ଭେଜ୍ ଫିସ୍ଟି ଆମର ଭଲ ଭାବରେ ସେପ୍ ନେବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକାଡ଼ିକି ଗୋଲ ବନେଇ ନେବି। ଏହାକୁ ଭଲ ଭାବରେ ଟିକେ ଦଳି ଦେଲା ଭଳି କଲେ ଆମର ମାଛଟି ଆଉ ଫାଟିବନି। ମାଛଟି ଯେଉଁ ବନେଇବା, ଏହାକୁ ଆଉ ଫାଟିବନି। ଏହାକୁ ଭଲ ଭାବରେ ଗୋଲ କରିକି ଏହାକୁ ଥାଳି ଦେହରେ ପ୍ଲେନ୍ରେ ପକାଇକି କଲେ ଏହା ସୁନ୍ଦର ମାଛ ଟାଇପ୍ର ହେଇଯିବ। ଦେଖନ୍ତୁ, ଏବେ ମୋର ଏଠି ମାଛ ଭଳି ଦେଖାଯାଉଛି, କାଟି ରଖିଥିବା ମାଛ ଭଳି ଦେଖାଯାଉଛି। ଏହିଭଳି ଛୋଟ ଛୋଟ କରି ଗୋଲ କରି ଏହାକୁ ସୁନ୍ଦର ଭାବରେ ମାଛ ଭଳି ମୁଁ ବନେଇ ସାରିଛି। ଏବେ ଏହାକୁ ତାୱାରେ ସେକିବା। ତାୱାରେ ତେଲ ପକାଇ ସେକିବା, ଛାଣିଲେ ଏହା ଭଲ ହେବନି। ଦେଖନ୍ତୁ, ସୁନ୍ଦର ମାଛ ଫିସ୍ ଭଳି ମଧ୍ୟ ଏହାର ଆକୃତି ଭଲ ଭାବରେ ହେଇଛି। ଏକୁ ଲେଉଟେଇ ଦେଖିବି, ହେଇନାହିଁ, ଆଉ ଟିକେ ଛାଡ଼ି କିଛି ସମୟ ପରେ ଲେଉଟେଇବି। ଏବେ ଦେଖନ୍ତୁ, ଏହାର କଲର୍ଟି ମଧ୍ୟ ବହୁତ ସୁନ୍ଦର ଆସିଛି, ଯେପରି ମାଛ ଭଜା ଭଳି ମଧ୍ୟ ଏହା ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ମଧ୍ୟ ଆପଣ ସ୍ଲୋ ରଖିବେ। ମୁଁ ବି ଏଠି ସ୍ଲୋ ରଖିଛି। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଦେଲେ ଏଇଟା ପୋଡ଼ିଯିବ, ଏହାର ଭିତରଟା ଭଲ ଭାବରେ ସିଝିବନି। ଗ୍ୟାସ୍ର ଫ୍ଲେମ୍ଟି ସ୍ଲୋ ରଖିଲେ ଭଲ ଭାବରେ ସିଝିଯିବ, ଏହାର କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ମୋର ଏବେ ଭେଜ୍ ଫିସ୍ଟି ସମ୍ପୂର୍ଣ୍ଣ ଭାବରେ ହୋଇସାରିଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଭେଜ୍ ଫିସ୍ର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିଛି। ଭେଜ୍ ଫିସ୍ ବା ସାଧା ମାଛ, ଏହା ଦେଖିବାକୁ ଯେପରି ମାଛ ଭଳି ଦେଖାଯାଉଛି, ଏହାର ସ୍ମେଲ୍ଟି ମଧ୍ୟ ବହୁତ ହିଁ ବଢ଼ିଆ ଲାଗୁଛି। ମାଛ ଭଳି ଟେଷ୍ଟ ନ ଆସିପାରେ, କିନ୍ତୁ ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ହେଇଛି। ଆପଣମାନେ ନିହାତି ଥରେ ଘରେ ବନେଇ ଖାଆନ୍ତୁ ଏବଂ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।